ନମସ୍କାର, ମୁଁ ସୁସ୍ମିତା ରଥ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଏବଂ ଆମର ହ୍ୱାଟ୍ସଆପ୍ ଗ୍ରୁପର ସମସ୍ତ ସଦସ୍ୟମାନଙ୍କୁ ବି ସ୍ୱାଗତ ଜଣାଉଛି। ଆଜି ଆମେ ଡେ 15ର ଏଫର୍ମେସନ୍ ଲେଖିବା ଏବଂ ମିରର ଦେଖିକିନା 40 ଥର କହିବା। ତ ଆଜିର ଏଫର୍ମେସନ୍ ହେଉଛି, ମୁଁ ବ୍ରହ୍ମାଣ୍ଡ ପ୍ରତି ଅତ୍ୟନ୍ତ କୃତଜ୍ଞ କାରଣ ଏହା ମୋର ମନ, ଶରୀର ଏବଂ ଆତ୍ମା ସହିତ ମୋର ସମ୍ପର୍କକୁ ପ୍ରେମ ସହିତ ସୁସ୍ଥ କରେ। ଏଇଟା ଆପଣ ପ୍ରଥମେ ଲେଖିଦେବେ, ତାପରେ ପୁଣି ମିରର ଦେଖିକିନା କହିବେ। ତାର ଇଂଲିଶରେ ହେଉଛି, I am truly grateful to universe because it lovingly heal my relationship with my mind, body and soul. मैं ब्रह्मांड प्रति अत्यंत कृतज्ञ हूँ क्योंकि यह प्रेम पूर्वक मेरे मन, शरीर और आत्मा को मेरे संबंधों से चंगा कर रहा है, स्वस्थ कर रहा है। तो आपको जो इनफॉरमेशनटा हिंदी हो, इंग्लिश हो, ओडिया जोटा आपको भल लगुच मन को आसूची जे ना यहीटा मुझे इजिली करें से इनफॉरमेशन को आप 40 थर लिखु एवं मिरर देखना कहतु। तो प्रथम आम बसीजा सीधा लिखु। ଆପଣ ଭାବନ୍ତୁ ଯେ ମୁଁ ବ୍ରହ୍ମାଣ୍ଡ ପ୍ରତି ହୃଦୟରେ କୃତଜ୍ଞ ଜଣାଉଛି କାରଣ ସେ ପ୍ରେମ ଭରା ଭାବରେ ମୋର ମନ, ଶରୀର, ଆତ୍ମା ସହିତ ମୋର ସମ୍ପର୍କକୁ ସମ୍ପୂର୍ଣ୍ଣ ଭାବେ ସୁସ୍ଥ କରିଦେଇଛି ଏବଂ ମୋର ମନ ଶାନ୍ତ, ମୋର ଶରୀର ସୁସ୍ଥ ହୋଇଯାଇଛି ଏବଂ ମୋର ଆତ୍ମା ଆଲୋକିତ ହେଉଛି। ମୁଁ ନିଜ ସହିତ ସାମାନ୍ୟ ଓ ପ୍ରେମରେ ଅଛି। ବ୍ରହ୍ମାଣ୍ଡର ଦିବ୍ୟ ଶକ୍ତି ମୋର ସମ୍ପୂର୍ଣ୍ଣ ଅସ୍ତିତ୍ୱକୁ ସୁରକ୍ଷା ଏବଂ ଶାନ୍ତି ଦେଉଛି। ଆପଣ ଏ ଇନଫର୍ମେସନକୁ ବି ଦିନ ସାରା ଆପଣ ଯେତେବେଳେ ଯାଉଛନ୍ତି କିଚେନ୍ ପାଖକୁ या ବାଥରୁମରେ ମିରରରେ ଆପଣ ମନେ ମନେ କହନ୍ତୁ, ମୁଁ ମୋର ମନ, ଶରୀର, ଆତ୍ମା ସହିତ ସମନ୍ୱୟରେ ଅଛି। ମୋର ମନ ଶାନ୍ତ ଏବଂ ସ୍ପଷ୍ଟ, ମୋର ଶରୀର ସୁସ୍ଥ ଏବଂ ଶକ୍ତିଶାଳୀ, ମୋର ଆତ୍ମା ପବିତ୍ର ଓ ଦିବ୍ୟ। ବ୍ରହ୍ମାଣ୍ଡ ପ୍ରେମ ଭରା ଭାବରେ ମୋତେ ସୁସ୍ଥ କରୁଛି। ମୁଁ ନିଜକୁ ସମ୍ପୂର୍ଣ୍ଣ ଭାବେ ଗ୍ରହଣ କରୁଛି। ମୋ ଭିତରେ ଶାନ୍ତି, ସନ୍ତୁଳନ ଓ ଆନନ୍ଦ ଅଛି। ମୁଁ ସୁରକ୍ଷିତ ଏବଂ ଦିବ୍ୟ ଭାବେ ରକ୍ଷିତ। ଧନ୍ୟବାଦ ବ୍ରହ୍ମାଣ୍ଡ ଏହି ସମ୍ପୂର୍ଣ୍ଣ ସୁସ୍ଥତା ପାଇଁ ମୋତେ ହିଲ୍ କରିବା ପାଇଁ। ଆପଣ ବର୍ତ୍ତମାନ କଳ୍ପନା କରନ୍ତୁ, ଆପଣଙ୍କ ମୁଣ୍ଡ ଉପରୁ ଗୋଟିଏ ଧଳା ରୋଶନୀ ତଳକୁ ଆସୁଛି। ତାହା ଆପଣଙ୍କର ହୃଦୟରେ ଯାଇ ପହଞ୍ଚିଛି ଏବଂ ସେଥିରୁ ସବୁଜ କଲର ଆଲୋକ ପ୍ରସାରିତ ହେଉଛି। ଅନୁଭବ କରନ୍ତୁ। ତାପରେ ଏହା ଆପଣଙ୍କ ପେଟ ତଳେ ସେଇ ରୋଶନୀ ଆସିକିନା ଗୋଲ୍ଡେନ୍ କଲର ଗୋଟିଏ ରୋଶନୀ ଉଜ୍ଜଳ ହେଇ ଆପଣଙ୍କର ଚାରିଆଡ଼େ ଆସୁଛି ଏବଂ ଆପଣଙ୍କର ଆତ୍ମା କନେକ୍ଟ ହେଇଯାଇଛି। ଆପଣ ଧୀରେ ଧୀରେ କହନ୍ତୁ ମନରେ, ମୋର ମନ ଶାନ୍ତ, ମୋର ଶରୀର ସୁସ୍ଥ, ମୋର ଆତ୍ମା ପବିତ୍ର।
ଧୀରେ ଧୀରେ ଆପଣ ଏହି ଅନୁଭବ ସହିତ ଫିଲ୍ କରନ୍ତୁ। ଶରୀର, ଆତ୍ମା, ମସ୍ତିଷ୍କ ସମ୍ପୂର୍ଣ୍ଣ ଭାବରେ ହେଇଛି। ଧୀରେ ଧୀରେ ଏହି ହାତକୁ ରବ୍ କରିଥିବା ଆଖିକୁ ଖୋଲନ୍ତୁ।